କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିପାରେ। ବେଳାଭୂମି ବୁଲିବା ହୋଇଛି କାଳ, ଗାଧୋଇବା ସମୟରେ ଚାଲି ଯାଇଛି ଜୀବନ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରା ବେଳାଭୂମିରେ। ଆମେ 5 ଜଣ ଆସିଥିଲେ। କିଏ ନିଖୋଜ କିଏ ଅଛନ୍ତି? ତା ନାଁଟା କ'ଣ? ଅନୁଭବ ମହାନ୍ତି। କେତେ ଜଣ ଆସିଥିଲେ? କିଏ କିଏ ଆସିଥିଲେ? ଆମେ ଆସିଥିଲେ 5 ଜଣ। ତା ନାଁଟା? ରାକେଶ ଦେବାଶିଷ। ତେବେ ସୂଚନା ମୁତାବକ ଜାମଶୁଳି କଲେଜର 5 ଜଣ ଛାତ୍ର ଡଗରା ବେଳାଭୂମିକୁ ବୁଲିବା ପାଇଁ ଯାଇଥିଲେ। ସମୁଦ୍ରରେ ଗାଧୋଇବା ସମୟରେ 3 ଜଣ ସାଙ୍ଗ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ମାତ୍ର 2 ଜଣ ପହଁରି ବାହାରକୁ ଆସି ଯାଇଥିବା ବେଳେ ଅନ୍ୟ ଜଣେ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ଭାସି ଯାଇଥିବା ଛାତ୍ର ଜଣକ ହେଉଛନ୍ତି ସିଂଲା ଥାନା ଅନ୍ତର୍ଗତ ଶାନ୍ତଅସ୍ତି ଗାଁର ଅନୁଭବ ମହାନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ଛାତ୍ରଙ୍କୁ ଖୋଜାଖୋଜି କରିବା ସହିତ ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।